ଆଜିର ଆଲୋଚନାକୁ ସ୍ୱାଗତ। ଭାବନ୍ତୁ ଟିକେ, ସେହି ସମୟଟା, ମହାଭାରତ ଯୁଦ୍ଧ ବା ଆରମ୍ଭ ହେବାକୁ ଯାଉଛି। ହଁ, ପୁରା ଦମଦାର ମାହୋଲ। ଶଙ୍ଖ ଧ୍ୱନିରେ କାନ ଅଥଡ଼ା ପଡୁଛି। ଏକଦମ। କିନ୍ତୁ ଠିକ୍ ସେତିକି ବେଳେ ପାଣ୍ଡବ ପକ୍ଷର ସବୁଠୁ ବଡ଼ ଯୋଦ୍ଧା, ମାନେ ଅର୍ଜୁନ, ସେ ପୁରା ଭାଙ୍ଗି ପଡୁଛନ୍ତି। ହଁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଆଜି ଆମେ ସେଇ ବିଷୟରେ ହିଁ କଥା ହେବା, ନା? ହଁ, ଆମେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 28 ନମ୍ବର ଶ୍ଲୋକକୁ ନେଇ କଥା ହେବା। ବୁଝିବାକୁ ଚେଷ୍ଟା କରିବା ଅର୍ଜୁନଙ୍କର ସେଇ ଯୋଉ ତୀବ୍ର ମାନସିକ ଆଉ ଶାରୀରିକ ସଙ୍କଟ। ଆଉ ଆମର ମୂଳ ଆଧାର ହଉଛି ଅର୍ଜୁନଙ୍କର ବିଷାଦ ଓ ଶାରୀରିକ ପ୍ରତିକ୍ରିୟା। ଠିକ୍ ତ। ଆଗରୁ ଯେମିତି ଅର୍ଜୁନ କହିଥିଲେ କୃଷ୍ଣଙ୍କୁ ରଥଟାକୁ ଦୁଇ ସେନା ମଝିକୁ ନେଇଯିବାକୁ। ହଁ, ଯେମିତି ସେ ଦେଖିପାରିବେ କାହା କାହା ସାଙ୍ଗରେ ତାଙ୍କୁ ଲଢ଼ିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସେ ଦେଖିଲେ ସାମ୍ନାରେ କିଏ ସବୁ ଅଛନ୍ତି, ନିଜର ପିତାମହ, ଗୁରୁ, ବନ୍ଧୁବାନ୍ଧବ, ହଁ, ନିଜ ଲୋକ ସବୁ, ସେତେବେଳେ ଯୋଉ ପ୍ରତିକ୍ରିୟା ହେଲା, ସେଇଟା ମାନେ କେହି ଭାବି ନଥିବେ। ସେହି ପ୍ରତିକ୍ରିୟା ହିଁ ତ ଏଇ ଶ୍ଲୋକରେ ଅଛି। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ୟୁଯୁତ୍ସୁମ୍ ସମୁପସ୍ଥିତମ୍। सीदन्ति मम गात्राणि मुखं च परिशुष्यति। ଏହାର ଅର୍ଥଟା ଟିକେ ସରଳ ଭାଷାରେ କହିଦେବା କି? ହଁ, କହିବା। ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏ ଯୋଉ ଯୁଦ୍ଧ କରିବାକୁ ଇଚ୍ଛା କରି ଏକାଠି ହେଇଛନ୍ତି ମୋ ସ୍ୱଜନ, ମାନେ ମୋ ନିଜ ଲୋକ, ତାଙ୍କୁ ଦେଖିକି ମୋର ଅଙ୍ଗ ପ୍ରତ୍ୟଙ୍ଗ ପୁରା ଅବଶ ହେଇଯାଉଛି ଆଉ ମୋ ମୁହଁ ବି ଶୁଖି ଯାଉଛି। ଏଠି ଦେଖନ୍ତୁ, ସେ ସ୍ୱଜନ ଶବ୍ଦଟା ବ୍ୟବହାର କରୁଛନ୍ତି, ଶତ୍ରୁ ନୁହେଁ। ନିଶ୍ଚୟ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ତାଙ୍କ ଶତ୍ରୁ ଭାବି ପାରୁନାହାନ୍ତି। ସେମାନେ ତ ନିଜ ଲୋକ। ଏଇଟା ହିଁ ତ ବିଡମ୍ବନା, ନା? ଯୋଉ କରୁଣା, ଯୋଉ ସ୍ନେହ, ଗୋଟେ ଭଲ ଗୁଣ, ସେଇଟା ହିଁ ଯୁଦ୍ଧ କ୍ଷେତ୍ରରେ ତାଙ୍କ କ୍ଷତ୍ରିୟ ଧର୍ମ ପାଳନରେ ବାଧା ଦଉଛି। ଠିକ। ତାଙ୍କର ଯୋଦ୍ଧା ପରିଚୟଟା ସେ ଭାବନା, ସେ ଆସକ୍ତି ତଳେ କୋଉଠି ଚାପି ହେଇଗଲା ପରି ଲାଗୁଛି। ଆଉ ତାର ଶାରୀରିକ ପ୍ରଭାବ ବି କିଛି କମ୍ ନୁହେଁ। सीदन्ति मम गात्राणि, ମାନେ ଦେହ ହାତ ପୁରା ଅବଶ। ହୁଏତ ଥଉଥିବେ ବି ସେ। ହଁ, ଏଗୁଡ଼ା ତ ତୀବ୍ର ମାନସିକ ଚାପର ବହୁତ ସ୍ପଷ୍ଟ ଲକ୍ଷଣ। ଆଉ मुखं च परिशुष्यति, ମୁହଁ ଶୁଖିଯିବା, ଏଇଟା ତ ଭୟ ବା ଆତଙ୍କର ଗୋଟେ କ୍ଲାସିକ ସାଇନ୍। ଜଣେ ଏତେ ବଡ଼ ମହାରଥୀଙ୍କ ପାଇଁ ଏମିତି ଅବସ୍ଥା, ଏଇଟା ବାସ୍ତବିକ ଗୋଟେ ବଡ଼ ମନସ୍ତାତ୍ତ୍ୱିକ ଆଘାତ। ୟା ପଛରେ ଆଧ୍ୟାତ୍ମିକ କାରଣ କଣ ଥାଇପାରେ? ଦେଖନ୍ତୁ, ଏହାର ଗୋଟେ ମୂଳ କାରଣ ହେଲା ଦେହାତ୍ମ ବୁଦ୍ଧି, ମାନେ ଶରୀରକୁ ହିଁ ଆତ୍ମା ବୋଲି ଭାବିବାର ଭ୍ରମ। ଅର୍ଜୁନ ସେତେବେଳେ ନିଜ ସମ୍ପର୍କୀୟମାନଙ୍କୁ କେବଳ ମାଂସ ପିଣ୍ଡୁଳା, ମାନେ ଶରୀରଧାରୀ ଭାବରେ ଦେଖୁଛନ୍ତି, ସେମାନଙ୍କ ଭିତରେ ଥିବା ଅମର ଆତ୍ମାକୁ ନୁହେଁ। ଆଉ ଏଇ ଯୋଉ ଶାରୀରିକ ସ୍ତରର ଆସକ୍ତି, ସେଇଟା ହିଁ ତାଙ୍କ ଦୁଃଖ ଆଉ ଦ୍ୱନ୍ଦ୍ୱର ମୂଳ କାରଣ। ସେ ନିଜର କ୍ଷତ୍ରିୟ କର୍ତ୍ତବ୍ୟକୁ ବି ଭୁଲି ଯାଉଛନ୍ତି ସେଠି। କିନ୍ତୁ କଥା ହଉଛି, ସେମିତି ଗୋଟେ ସମୟରେ ଯେତେବେଳେ ନିଜ ଲୋକମାନେ ସାମ୍ନାରେ ଠିଆ ହେଇଛନ୍ତି, ଏତେ ବଡ଼ ଆଧ୍ୟାତ୍ମିକ କଥା ମନେ ରଖିବା କଣ ଏତେ ସହଜ? ନା, ସହଜ ତ ନୁହେଁ। ଏଇଥିପାଇଁ ତ ଗୀତାର ଆବଶ୍ୟକତା ପଡ଼ିଲା। ଆଚ୍ଛା, ପରବର୍ତ୍ତୀ ସମୟରେ ଯୋଉ ମହାନ ଆଚାର୍ଯ୍ୟମାନେ ଅଛନ୍ତି, ସେମାନେ ଏହି ଦ୍ୱନ୍ଦ୍ୱକୁ କେମିତି ଦେଖିଛନ୍ତି, କିଛି କହିବେ କି? ହଁ, ଏଇଟା ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ସବୁ ଆଚାର୍ଯ୍ୟ ପ୍ରାୟ ଏକମତ ଯେ ଏଇଟା ମୋହର ହିଁ ଲକ୍ଷଣ। କିନ୍ତୁ କେମିତି କହିବି, ତାର କାରଣ ଆଉ ସମାଧାନକୁ ଟିକେ ଅଲଗା ଅଲଗା ଦୃଷ୍ଟିକୋଣରୁ ଦେଖନ୍ତି। ଯେମିତି? ଯେମିତି ଆଦି ଶଙ୍କରାଚାର୍ଯ୍ୟ, ସେ କହୁଛନ୍ତି ଏଇଟା ସଂସାରିକ ଆସକ୍ତିର ପ୍ରଭାବ ଆଉ ଏଥିରୁ ବାହାରିବା ପାଇଁ ବିବେକ ଦରକାର, ମାନେ ଆତ୍ମା କଣ, ଶରୀର କଣ, ସେ ପାର୍ଥକ୍ୟ ଜାଣିବା ଦରକାର। ଫେର ରାମାନୁଜାଚାର୍ଯ୍ୟ କହୁଛନ୍ତି ଅର୍ଜୁନଙ୍କ ହୃଦୟ ବହୁତ କୋମଳ, କିନ୍ତୁ ସେ ସେତେବେଳେ ପ୍ରକୃତ ଧର୍ମ କଣ ସେ ବିଷୟରେ ସ୍ପଷ୍ଟ ନଥିଲେ, ମାନେ ପ୍ରକୃତ ଧର୍ମର ଅଜ୍ଞାନତା ଥିଲା। ଆଉ ମଧ୍ୱାଚାର୍ଯ୍ୟ ଦର୍ଶାଉଛନ୍ତି ଯେ ଦେଖ, ଏତେ ବଡ଼ ଧାର୍ମିକ ଲୋକ ବି ମାୟାରେ ପଡ଼ିପାରେ ଆଉ ସେଥିରୁ ମୁକୁଳିବାକୁ ହେଲେ କେବଳ କୃଷ୍ଣଙ୍କ କୃପା ବା ମାର୍ଗଦର୍ଶନ ହିଁ ସାହାଯ୍ୟ କରିପାରିବ। ବାহ, ବହୁତ ଗଭୀର କଥା ସବୁ। ତେବେ ଆଜିକାଲିର ଜୀବନ ପାଇଁ ଏହାର ପ୍ରାସଙ୍ଗିକତା କଣ? ଆମେ ସାଧାରଣ ଲୋକ ଏଥିରୁ କଣ ଶିଖିପାରିବା? ଦେଖନ୍ତୁ, ଆମେ ସମସ୍ତେ କେବେ ନା କେବେ ଏମିତି ପରିସ୍ଥିତିର ସାମ୍ନା କରୁ, ଯେତେବେଳେ ଆମ ନିଜ ଭାବନା, ଆମ ସମ୍ପର୍କ, ଆମ କର୍ତ୍ତବ୍ୟ ବା ଦାୟିତ୍ୱ ସହିତ ମୁହାଁମୁହିଁ ହୁଏ। ହଁ, ଏମିତି ତ ହୁଏ। ତ ଅର୍ଜୁନ ସେହି ପ୍ରତ୍ୟେକ ମଣିଷର ପ୍ରତିନିଧିତ୍ୱ କରୁଛନ୍ତି, ଯିଏ ନିଜର ଭୂମିକା, ମାନେ ବାପା, ପୁଅ, ସାଙ୍ଗ, କର୍ମଚାରୀ ଆଉ ନିଜର ଗଭୀରତର ଉଦ୍ଦେଶ୍ୟ ଭିତରେ ଫସିଯାଏ। ମାନେ ଏଇ ଶ୍ଲୋକ ଆମକୁ ଶିଖାଉଛି ଯେ ଯେତେବେଳେ ଆମେ ବହୁତ ଭାବପ୍ରବଣ ହେଇଯାଉ, ସେତେବେଳେ ନିଜକୁ ନିଜେ ଦେଖିବା ଆତ୍ମସଚେତନ ହେବାଟା କେତେ ଜରୁରୀ। ଏକଦମ। ନିଜର ଭାବନାକୁ ଚିହ୍ନିବା ଆଉ ସେଇଟା କୋଉଠୁ ଆସୁଛି, ଆସକ୍ତିରୁ ନା ବିବେକରୁ, ସେଇଟା ବୁଝିବା ଦରକାର। ଆଉ ବେଳେବେଳେ ଏଇ ଦ୍ୱନ୍ଦ୍ୱରୁ ବାହାରିବା ପାଇଁ ଆମକୁ ଗୋଟେ ବଡ଼ ଦୃଷ୍ଟିକୋଣ ଦରକାର ପଡ଼େ, କାହାର ମାର୍ଗଦର୍ଶନ ଦରକାର ପଡ଼େ, ଯେମିତି ଅର୍ଜୁନଙ୍କୁ କୃଷ୍ଣଙ୍କର ଦରକାର ପଡ଼ିଥିଲା। ସଠିକ କଥା। ତେଣୁ ସାରାଂଶରେ କହିଲେ, ଗୀତାର ଏଇ ଶ୍ଲୋକ 1.28 ଖାଲି ଅର୍ଜୁନଙ୍କର ଅବସ୍ଥା ବର୍ଣ୍ଣନା କରୁନାହିଁ। ଏଇଟା ତାଙ୍କୁ ଭିତରର ସଙ୍କଟର ଆରମ୍ଭକୁ ଦେଖାଉଛି, ଯାହା ପରେ ପୁରା ଗୀତା ଜ୍ଞାନ ପାଇଁ ବାଟ ଖୋଲିଦେବ। ସାଂସାରିକ ମୋହ ଆଉ ଆଧ୍ୟାତ୍ମିକ ଜ୍ଞାନ ଭିତରର ସଂଘର୍ଷକୁ ଏଇଟା ଦେଖାଉଛି। ହଁ, ଏହା ଅର୍ଜୁନଙ୍କ ରୂପାନ୍ତରଣ ଯାତ୍ରାର ପ୍ରଥମ ପାହାଡ଼ କହିପାରିବା। ବହୁତ ବଢିଆ। ଆଉ ଶେଷରେ ଗୋଟେ କଥା ଭାବିବା ପାଇଁ ଛାଡ଼ି ଯାଉଛି। ହଁ, କୁହନ୍ତୁ। ଆଜିକାଲି ଆମର ତ ଅନେକ ଭୂମିକା, ପରିବାରରେ, କାମ ଜାଗାରେ, ସମାଜରେ। ତେବେ ଆମର ଏଇ ସବୁ ଭୂମିକା ଆଉ ଆମର ଯୋଉ ପ୍ରକୃତ ପରିଚୟ, ଆମର ଗଭୀର ଆତ୍ମପରିଚୟ, ଏ ଦୁଇଟା ଭିତରେ ପାର୍ଥକ୍ୟକୁ ଯଦି ଆମେ ଭଲ ଭାବରେ ଚିହ୍ନି ପାରିବା, ତାହେଲେ ତାହା କେମିତି ଆମକୁ ଅର୍ଜୁନଙ୍କ ଭଳି ଭାବନାତ୍ମକ ଦ୍ୱନ୍ଦ୍ୱରୁ ବାହାରିବାରେ ସାହାଯ୍ୟ କରିପାରିବ, ଏଇଟା ଟିକେ ଭାବିବାର କଥା।